तो मु भाबुजी आगोडे देखि पाडु थे एगो पर्वत अछि से पूरा टॉप को जीवा टॉप रु रियामाळा केमति देखा जाउ छी सेटा देखिबा ता तळे अछि शिव मंदिर ऊपर भी छोटो एगो मठ ना कोन गुटे अछि तो देखिबा से ऊपर को जीवा देखा जाउ जाईती बहुत तो जाई बहुत तो नाय जेमति 3 4 थोर जाई छी ये देखियो देखन तो से हला मन से पर्वत तो एबे जीबा आमे पहुंच जाई छु एबे रियामा रे तो रियामा से पूरे के गाड़ी कोड़ी पार करबा कोन करबा सेटा टिके प्रॉब्लम रखिबा कोड़ी से तो सेटू आसु आसु तो जेमति हले भी आधा घंटा लाग जीवो तो सेति पई भाई आग आग को देखी गाड़ी चलो भाई तो ये देखो तो केमती भिड लागी बोबा कौन हो ची तुम देखो तो ये हला से पर्वत देखो तो देखा जाऊ तो टिके रस रहुची तो गाड़ी को मु भाऊ जे पार्क कर देवा गाड़ी गाड़ी एठी एठी टिके जागा अछि बड़े देवा से नाई रे बा हबनी को कौड़ी करवा छाई ठीक थिला गाड़ी आगे साइड कर दवा साइड कर गले दवा तो ଦେଖନ୍ତୁ ଇଏ ହେଲା ସେଇ ପର୍ବତ ଉପରକୁ ଯିବା ପାଇଁ ରାସ୍ତା ଏ ଦେଖନ୍ତୁ ଗଣିବା କେତେଟା ପାଉଚ ଅଛି 1 2 3 4 5 6 7 8 9 10 11 12 13 14 15 17 18 19 20 21 22 23 24 25 26 27 28 29 30 34 35 ଛାଡ଼ ଗଣିବା ଛାଡ଼ି ଦେବା ଦେଖନ୍ତୁ ବାବା ଜଣେ ବହୁତ କଷ୍ଟରେ ଯାଉଛନ୍ତି बाबा प्रणाम आओ पर्वत ऊपर को जाऊ जी हां किछी अछि कि नहीं मैं जाई दे हां जाऊ जी पर्वत ऊपर को न तळ को काई कोन भाई जाइले ले आज बुधवार बाजार का ओ एते तळ को ऊपर को जीवाडा कष्ट होनी बाबा खांदे देबी कि नहीं हां खांदे दउ जी नहीं मो हे आसी परबो हो तमे चालो आश्रम मु जाउ जी तुम पाको मु पूरा आसी ऊपर किछि साप कोंटिया किछि नहीं दो मु से पर्वत ऊपर आसी दिए तो देखिले बाबा जने तो देखिले बाबा जने केमती दुईटी बाड़ी सहारा रे आछंती जीवा आसीबा एमती तो आमे बयस थाउ थाउ भी देखो हालिया लागि जाउछे रे पाउच पे सरी गला त एबे जीवा आमे त माटी रास्ता माटी पत्थर रुगुड़ी तो देखंतो एला ऊपर गाहरी अछि बहुत बाट देखन दुई हला ଏଇଠି ସେଇ ପୁରା ଟପ୍କୁ ଯିବା ଯାଇଛି ବହୁତ ଥର ଯାଇଛି ବହୁତ 3 4 ଥର ଯାଇଛି ଭଲ ଅଛି ମାନେ ଉପରକୁ ଯିବାଟା ବହୁତ ଖୁସି ଲାଗେ ତ ଇଏ ହେଲା ଦେଖନ୍ତୁ ଇଏ ହେଲା ଆଶ୍ରମ ବାବା ଏଇଠି ରହୁଛନ୍ତି ଏକଲା ବହୁତ ଅଥା ଲାଗୁଛି ତ ଦେଖନ୍ତୁ ଇଏ ବହୁତ ଉପରକୁ ଚଢ଼ି ଆସିଛନ୍ତି ବାବା ତ ଯେମିତି କହିଲେ ମୁଁ କହିଲି ଦେଖନ୍ତୁ ଏ ରାସ୍ତା କେମିତିକା
집박은 엄깔아 잘라. 빨리. 이게 우짜이 걸라니. 대체 많이 이게 니사선에 와봐 이게 고스트 라우지. 다음에 তারপরে চড়ি চড়ি আসছি সেথিপাই টিকে ধকা লাগুছি তো ফাইনালি মু উঠিগলি চড়িগলি দেখন্তু এলা রিয়ামাল দেখন্তু আহারি উপরকু যা আহারি উপরকু যা পাই বাট আছে তো দেখন্তু ফাইনালি মু পৌঁছি যাইছি পুরা রিয়ামাল পর্বত পুরা শিখরে দেখুন পুরা টপরে টপ অফ মাউন্টেন যেমন মতো লাগিলা এটা মু চড়ুছি কোন সেইটা হিমালয় বহুত দেখুন ঝাড় ঝাড় ভাই কোন কবি গুড়গুড়ি হচ্ছে তো দেখুন পছ আড়ে রহিলা আমার রিয়ামাল ଆଉ ଦେଖୁଛନ୍ତି ସେଇଟା ସେଇ ଜାଗା ହେଉଛି ଦେଖନ୍ତୁ ସେଇଟା ସେଇଟା ହେଉଛି ରିୟାମାଳର ପୋଲିସ ଷ୍ଟେସନ ଆଉ ଏଠି ଦୁଇଟି ପୋଖରୀ ଲାଗିକି ରହିଛି ସେଇଠି ଆଉ ସେଇଠି ଦେଖନ୍ତୁ ଇଏ ଯାଇଛି ଏନ୍ଏଚ୍ ଯାଇଛି ସେଇଟା ଏଇ ସାଇଡ଼୍ ଗଲେ ସେ ସାଇଡ଼୍ ଗଲେ ସେଇଠୁ ରାଇଟ୍ ସାଇଡ଼୍ ଗଲେ ଆମର ପହଞ୍ଚିବ ନାକ୍ତିଦେଉଳ ଆଉ ସେଇଠୁ ତେଲିମୁଣ୍ଡାରୁ ଲେଫ୍ଟ ସାଇଡ଼୍ ଗଲେ ଛତାପର ଛତାପର ଦେଇକରି ଅନୁଗୁଳ ତ ପଛଆଡ଼େ ଏଇଟା ଏଇ ରାସ୍ତାଟା ଯାଇଛି ଯେମିତି ଯେମିତି ସେଇଟା ଯାଇଛି ଦେଓଗଡ଼ ତ ଦେଖିଲେ ଆଉ ଆମର ଗାଡ଼ି ଗାଡ଼ି ଦେଖିପାରୁଥିବେ ଦେଖାଯିବ ନା ନାହିଁ କେଜାଣି ଦେଖନ୍ତୁ ଏ ଗୋଟେ ଟେମ୍ପୁ ଅଛି ଟେମ୍ପୁର ଠିକ୍ ରାଇଟ୍ ସାଇଡ଼୍ରେ ଟେମ୍ପୁର ଠିକ୍ ରାଇଟ୍ ସାଇଡ଼୍ରେ ସେଇଠି ଅଛି ଆମର ଆପାଚି 164V ତ ସାଙ୍ଗମାନେ ଦେଖିଲେ ଆପଣ ପର୍ବତରୁ ଉପରୁ କେମିତି ଦେଖାଯାଉଛି ଗାଁ ଗୁଡ଼ା ଆଉ ଯେଉଁ ଗରମ ହେଉଛି ଆଉ ତ ଉପରେ ରହିହେବନି ସେଥିପାଇଁ ତଳକୁ ପଳେଇବା ରାସ୍ତା କେଉଁପଟି ଦେଖିବା କେଉଁପଟି ଆସିଥିଲି ଏଇପଟି ନା ଏଇପଟି ବୋଧୁଏ ଏଇପଟି ତ ପଳେଇବା ତଳକୁ ଯେଉଁ ଗୁଳୁଗୁଳି ହେଉଛି ଆଉ ଏ ଉପରେ ରହିହେବନି ବାପା ଆସିଲେ ନା ନାହିଁ ଆସିପାରିଲେ ନା ନାହିଁ ମୋତେ ଯାହାକେ ମୁଁ କହିଲି ହାତ ଦେଇଦେବି ଫ୍ୟାନ୍ ଦେଇଦେବି କହିଲି ସେ ଶୁଣିଲେନି ତ ଦେଖନ୍ତୁ ହେଲା ଆଶ୍ରମ ବାପା ପହଞ୍ଚିଲ ଆଉ କ'ଣ ଗୋଡ଼ ହାତ ବହୁତ ପେନ୍ ହଉଥିବ ନା ଗୋଡ଼ ହାତ ବହୁତ ପେନ୍ ହଉଥିବ ସେ ଉପର ଆସିଲା ବେଳେ ତଳୁ ତ କ'ଣ ଆର କ'ଣ ଇତିହାସ କ'ଣ ଅଛି କି ଇତିହାସ ଥିଲି ଆଉ ପ୍ରଥମରେ ଗାଁ ବାଲା ଏ ହୋଳିରେ ପୂଜା କରୁଥିଲେ ଆ ନାଁ ହଉଛି ଯୁଗି ହୋଳି ଯୁଗି ହୋଳି ଏଟା କୋଉ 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 ମହାପୁରକୁ ପୂଜା କରୁଥିଲେ ଯୁଗି ହୋଳିରେ ନା ନା ଯୁଗି ହୋଳି କିନ୍ତୁ ରୁଦ୍ର କାଳୀଟାକୁ ପୂଜା କରନ୍ତି ଚୈତି ମାସରେ ରୁଦ୍ର କାଳୀକି ପୂଜା କରିକିରି କରନ୍ତି ଏଇଠା ଯୋଉ ଆଉ ସିଏ ପୂଜା ନାହିଁ କଲେ ସିଏ ଛୁଆମାନଙ୍କୁ ଟାଣି ନେଇଯାଏ କାଳି ସାତ ବର୍ଷରୁ ବାର ବର୍ଷ ଭିତରେ ସାତଟା ଖାଇଦେବ ଏଇଠା ଯୋଉ ଦିନରୁ ଗୀତା ଭାଗବତ ଚାଲିଲା ଆଉ ନାହିଁ ଏଇଟା ତାପରେ କାଳି ମହାପୁରକୁ ପୂଜା ହେଲା ନା ସେ ଶିବ ମହାପୁରକୁ କାଳିକୁ ତମେ ପୂଜା କର ଆଉ ଶିବ ମହାପୁରୁ ଆଉ ସେମିତି କିଛି ନାହିଁ ଯୋଉ କାଳୀ ମହାପୁର ଆଗ ଯେମିତି ଟାଣି ନଉଥିଲେ ଆଉ ଆଉ କିଛି ନାହିଁ କିରା ବାବା ଆଣବାର ଅଛି କି ଆଣିଦେବି ଆଣବାର ଅଛି କି କିରା କିଛି ନାହିଁ ତ ଥିଲେ ବାବା କହିଲେ ଇ ପର୍ବତର ଇତିହାସ ଏ ପର୍ବତର ନାଁ ହେଉଛି ଯୋଗୀଖୋଳି
आउ एठी पूजा होतला मा मा काली को पूजा होतला इठी जेतेबेले लोक माने आरो जेतेबेले लोक माने आरो मां करो काली मां करो पूजा कोन कोलेनी तो सेतेबेले मा रागी जाई की किछि ना किछि विघटन घटौथले तो बाबा आसला परे आउ कहउछन्ति से पूजा करछन्ति से मां को शिवं को समस्त पूजा करछन्ति तो आउ सेंती किछि देखबा को मिलुनि तो भलो कथा यदि एमदि चली थांता एई पर्वत उपरे तो केही आसबा को चेष्टा करन थांते डरि थांते जा हो बाबा भलो काम करले तबे हम पळे आसलु ମୁଁ ପଳେଇ ଆସିଲି ତଳକୁ ଇଏ ହେଲା ଏବେ ଏଇଠୁ ପାଉଛ ଯାଇଛି ପୁରା ତଳକୁ ଦେଖନ୍ତୁ ଇଏ ହେଲା ପାଉଛ ପୁରା ତଳକୁ ଯାଇଛି ରିଆମାଳରୁ ବ୍ରେକ୍ କଲି ବର୍ତ୍ତମାନ ତ ଦେଖନ୍ତୁ ଦେଖିଲେ ତ କେମିତି ଅଛି ଆମର ଯୋଗୀ ହୋଲି ତାର ଇତିହାସ ଦେଖିଲେ ଆଉ ଲୋକମାନଙ୍କ କ'ଣ ହେଉଛି ତୋ ପୁଣି ଫେରି ଆସିଲେ ମାମୁଁ ଘର ଗାଁକୁ ତେଲି ମୁଣ୍ଡା ଯିବି ନା ନାଇଁ ନା ଯିବିନି ଘରକୁ ଯିବା ବହୁତ ଟାଇମ୍ ହେଇଗଲାଣି ଟାଇମ୍ ବର୍ତ୍ତମାନ 11:16 ତ ଘରକୁ ଯିବା ସରି ବ୍ରୋ ଯାଇପାରିବିନି ଏବେ ଭାଇମାନେ ଦେଖିବା ଆଗରୁ ପଳେଇବା କଥା ଧୀରେ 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 ଗଲେ ଭଲ ହେଲେ ଟିକେ ଦେଖିକି ଯିବା ଦେଖିବା ଏଠି ଭାଇମାନେ ବାହାରେ ଅଛନ୍ତି ନା ନାଇଁ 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 ତ କିଛି କଥା ନାହିଁ ପଳେଇବା ଆଉ ଦେଖିଲେ ସିନା କ'ଣ ଗୋଟେ କହିବେ ଏ ପବିତ୍ର କୁଆଡ଼େ ଯାଉଛି ବେ ଆସୁନି ଘର ଆଡ଼େ ସରି ମଜା କଲି ଦେଖନ୍ତୁ ଏ ଟ୍ରକ୍ ଯେଉଁ ରାସ୍ତାରେ ଯାଉଛି ଲେଫ୍ଟ ସାଇଡ଼୍ ଟ୍ରେନ୍ ସେଟା ଯିବ ଛତାବର ଦେଇକି ଅନୁଗୁଳ ଆଉ ଆଉ ଅଛି ରାଇଟ୍ ସାଇଡ଼୍ ଟ୍ରକ୍ ବୁଲିଗଲା ରାଇଟ୍ ସାଇଡ଼୍ ସରି ସେଟା ଲେଫ୍ଟ ଯଦି ଯାଇଥାନ୍ତା ସେଟା ଅନୁଗୁଳ ରୋଡ଼୍ ଏଇ ମୁଁ ଯେଉଁ ରାଇଟ୍ ସାଇଡ଼୍ ବୁଲିଲି ସେଇଟା ହେଲା ଆମ ନାକ୍ତିଦେଉଳ ରୋଡ଼୍ ନାକ୍ତିଦେଉଳ ଟୁ ରେଢ଼ାକୋଲ ଏଇଠୁ ନାକ୍ତିଦେଉଳ 20 କିଲୋମିଟର ରେଢ଼ାକୋଲ 50 ଆଉ ସମ୍ବଲପୁର 100 ତ ଦେଖନ୍ତୁ କେମିତି ମାନେ ପୁରା ଗୋଟେ ଲେବୁଲ ଅଛି 20, 50, 100 ଇଏ ଦେଖନ୍ତୁ ଇଏ ହେଲା ଜଷ୍ଟ କ୍ରସ୍ ତେଲିମୁଣ୍ଡା ଏବେ ଆସିବ ଆମର ତେଲିମୁଣ୍ଡା ପୁରମୁଣ୍ଡା ଉପରମୁଣ୍ଡା କ'ଣ ଗାଁ ନା ଏଇଟା ମୁଣ୍ଡା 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 ତେଲିମୁଣ୍ଡା ଏ ପୁରମୁଣ୍ଡା ଏ କ'ଣ କି କଥା ଏଗୁଡ଼ାକ ଲଜ୍ଜା ତ ଭାଇମାନେ ଆପଣଙ୍କୁ ଗୋଟେ ଟ୍ରିକ୍ ଶିଖେଇ ଦେଉଛି ହେଲା ଯଦି ଆପଣ କୁଆଡ଼େ ଯାଉଛନ୍ତି ତ ଆପଣଙ୍କ ସାଥିରେ ଯଦି ହେଲମେଟ୍ ଅଛି ଯଦି ହେଲମେଟ୍କୁ ଧରିକି ଯାଇପାରୁନାହାନ୍ତି ବା ଗାଡ଼ିରେ ଛାଡ଼ିକି ଯିବା ପାଇଁ ଡର ଲାଗୁଛି ଯଦି ପାଖରେ କେଉଁଠି କୌଣସି ଦୋକାନ ଅଛି ସେ ନାହିଁ କହିବା ଆଗରୁ ତା ଦୋକାନକୁ ଆଗ ଯିବେ ଟିକେ କ'ଣ ଗୋଟେ ଖାଇଦେବେ ହେଲା କ'ଣ ଗୋଟେ ଖାଇଦେବେ ସିଏ ଖୁସି ସେ ଖୁସି ତାପରେ କହିବେ ଭାଇ ଭାଇ ହେଲମେଟ୍ଟା ଟିକେ ରଖିଦେବେ ତ ତାପରେ ଆଉ କ'ଣ ସେ ହଁ ଭାଇ ରଖିଦିଅ ଆଉ ଯଦି କହିବେ ନା ଡାଇରେକ୍ଟ ଯଦି କହିବେ ଭାଇ ହେଲମେଟ୍ଟା ଟିକେ ରଖିଦେବେ ସେ କହିବେ ନାଇଁ ଭାଇ ମୁଁ ଏବେ ବନ୍ଦ କରିବି ନା କ'ଣ ତାର ଗୋଟେ ନା ନା ବାହାନା ଗୋଟେ ଅଛି ତ ସେଥିପାଇଁ ମୁଁ କହୁଛି ଭାଇ ଏମିତି କରିବେ ଯେ ପ୍ରଥମେ ଆପଣ ଯିବେ ତା ଦୋକାନରେ ସିଏ ଗୋଟେ ଖୁସି ହେବା ପାଇଁ ତାକୁ ତା ଦୋକାନରୁ କିଛି ଗୋଟେ ଖାଇଦେବେ ମୁଁ ଯେମିତି ଏବେ ଗଲି ରିଆମାଳରେ ପହଞ୍ଚୁ ପହଞ୍ଚୁ ଗାଡ଼ିକୁ ରଖିଲି ସେଇଟା ହ୍ୟାଣ୍ଡେଲ୍ ଲକ୍ କଲି ତାପରେ ଯେଉଁ ଆସିଲି ତା ସାମ୍ନାରେ ଗୋଟେ ଥିଲା ଟିଫିନ୍ ଦୋକାନ ତାରେ ବରା 2 ଖାଇଲି ତାପରେ ଟିକେ ଠିଆ ହେଲି କହିଲି ଭାଇ ଟିକେ ହେଲମେଟ୍ଟା ଟିକେ ରଖିଦେବେ ସେ କହିଲା ହଁ ଭାଇ ରଖିଛି ଏଠି ତ ରଖିଲି ଗଲି ସେଇ ଆମର ପର୍ବତ ଉପରକୁ ଗଲି ଆସିଲି ପୁରା ସେଫ୍ ହେଇକି ଥିଲା ହେଲମେଟ୍
तो एमती करिवे मु जो जोडा कहली सेमती करिवे तो किछ असुविधा हबोनी आ भाई हेलमेट के धोरी की केते बुलिवे कहले तो सेते मते भी ठीक लागला नै से हेलमेट का धोरी की जिबाडा हेलमेट तो आबो 2 किलो होबो ना कोन ते भाई थोड़ी रखी देवा ही बेस्ट चलो जीवा आमे आउ रहिला आमरो आमर आउ नाक्तिदौल रहिला 17 किलोमीटर 17 किलोमीटर को भाई माने टिके सपोर्ट करियो मते टिके उत्साह जेमते लागिबो गोटे सब्सक्राइब गोटे लाइक आपन को भाई मो आपन को मो पई बहुत गोटे अवदान रहिबो तो भाई प्लीज थैंक यू फॉर वाचिंग।